ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଖଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ। 3/6/2022 5/6/2022 ପର୍ଯ୍ୟନ୍ତ ଆମର ଆଲୁମିନି କ୍ୟାମ୍ପ ଚାଲିଥିଲା। ଆଲୁମିନି କ୍ୟାମ୍ପ ସହ ଆମର କଳାମେଳା ମଧ୍ୟ ହୋଇଥିଲା। କଳାମେଳାରେ ଯାହାକି 3 ଦିନ ମଧ୍ୟରେ 3 ଲକ୍ଷରୁ ଏବଂ ଟଙ୍କାରେ ଆର୍ଟ କ୍ରାଫ୍ଟ କଲ୍ଚର୍ ସବୁ ବିକ୍ରି ହୋଇଛି। ମୁଁ ହେଉଛି ଏହି କଲେଜର ପୂର୍ବତନ ଛାତ୍ର। 2017 ଏପ୍ରିଲ ଆର୍ଟ ଆଣ୍ଡ ଡିଜାଇନ୍ ଡିପାର୍ଟମେଣ୍ଟରୁ ପାସ୍ ଆଉଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆର୍ଟ କଲେଜ ବୁଲିଯିବା ଓ କଳାମେଳା ଦେଖିବା।